ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପ୍ରଚାରର ପ୍ରଥମ ଚରଣରେ ରାଜଧାନୀର ରାଜନୀତି, ପାଣିପାଗର ଉଷ୍ମତା ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନ ଦାସ ଏକାମ୍ର ବିଧାନସଭା କ୍ଷେତ୍ରରେ ବ୍ୟାପକ ପ୍ରଚାର କରି ସାଧାରଣ ଜନତାଙ୍କ ସମର୍ଥନ ଲୋଡ଼ିବାରେ ସଫଳ ହୋଇଛନ୍ତି। ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଶ୍ରୀମତୀ ଦାସ ପୂର୍ବାହ୍ନରେ ୱାର୍ଡ ନମ୍ବର 49ର ଆଗିନିଆ ଦୁର୍ଗାପୂଜା ମଣ୍ଡପଠାରୁ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଶୋଭାଯାତ୍ରା ସମୟରେ ବିଜେଡି ସପକ୍ଷରେ ସମର୍ଥକମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ପୁଷ୍ପମାଲ୍ୟ ଓ ପୁଷ୍ପ ବର୍ଷା କରି ମେୟର ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ସହ ଆଗାମୀ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇ ଆଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଆସନ୍ତୁ ଦେଖିବା ସୁଲୋଚନା ଦାସଙ୍କ ମାରାଥନ ପ୍ରଚାରର ଭିଜୁଆଲ ବ୍ରିଫ। ଦେଖନ୍ତୁ, ମୁଁ ଭୁବନେଶ୍ୱରବାସୀ ସମସ୍ତଙ୍କୁ ନିବେଦନ କରୁଛି କି ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ କିଭଳି ଭାବରେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ, ନମ୍ବର ୱାନ୍ ସ୍ମାର୍ଟ ସିଟି ପରିଣତ କରାଯିବ, ସେ ନେଇକି ସେ ବହୁ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଆଉ ଏଇ ଯେଉଁ ବିକାଶର ଧାରା ଜାରି ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ପ୍ରତିଜ୍ଞା କରୁଛି ଯେ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବ ଏବଂ ଭୁବନେଶ୍ୱରରେ ରହୁଥିବା ବ୍ୟକ୍ତିଟିଏ ବିଶ୍ୱର ଯେଉଁ ପ୍ରାନ୍ତରେ ରହିଲେ ମଧ୍ୟ ସେ ନିଜକୁ ଗର୍ବ ଅନୁଭବ କରିବ ଯେ ମୁଁ ଭୁବନେଶ୍ୱର ବୋଲି, ତାକୁ କରିବୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ନବୀନ ବାବୁଙ୍କ ସରକାର ଯେତେ ସବୁ ୱେଲଫେୟାର ଯୋଜନା କରିଛି ଲୋକମାନଙ୍କ ପାଇଁ, ତାର ସୁଫଳ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବ କେମିତି, ସେ ନେଇକି ମଧ୍ୟ ଆମେ କାମ କରିବୁ ଯଦି ଭୁବନେଶ୍ୱରବାସୀଙ୍କୁ ଆଶୀର୍ବାଦ ମିଳେ। ତେଣୁ ଭୁବନେଶ୍ୱରବାସୀଙ୍କୁ ପୁଣି ଥରେ ନିବେଦନ କରୁଛି ଯେ ସେ ମେୟର ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳର ସୁଲୋଚନା ଦାସ ମୋତେ ଆଶୀର୍ବାଦ କରନ୍ତୁ। ଖାଲି ମୋତେ ନୁହେଁ, ଭୁବନେଶ୍ୱରରେ ଥିବା 67 କର୍ପୋରେଟର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ ସମସ୍ତେ ମିଶିଲେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ଆମେ ପ୍ରତିଜ୍ଞା କରୁଛୁ। ଅହରହ 24 ଘଣ୍ଟା ତାଙ୍କ ପାଇଁ ସମର୍ପିତ ହେବୁ। ଯେଉଁ ଆଶା ସେମାନେ ରଖିଛନ୍ତି ଯେ ମେୟର ଜଣେ ପିପୁଲ୍ସ ମେୟର ହୋଇକି ଦେଖେଇବେ, ଲୋକମାନଙ୍କ ସହିତ ଯୋଡ଼ି ହୋଇକି ରହିବେ ଏବଂ ସଭା ଶେଷରେ ଥିବା ବ୍ୟକ୍ତିଟି ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏବଂ ଆଉ ଗୋଟେ କଥା ମୁଁ କହୁଛି ଯେ ଭୁବନେଶ୍ୱର ମହାନଗର ନିଗମକୁ ଭୁବନେଶ୍ୱରବାସୀଙ୍କୁ ଆଉ ଆସିବାକୁ ପଡ଼ିବନି। ତାଙ୍କ ସୁବିଧା ଅସୁବିଧା ସହିତ ସାମିଲ ହୋଇକି ତାଙ୍କ ଅସୁବିଧାକୁ ଦୂର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତାଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ସମସ୍ତେ ଜାଣିଛେ, ସାରା ବିଶ୍ୱ ଜାଣିଛେ, ପ୍ରଥମେ 1 ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଏଇ ଯେଉଁ ଭୁବନେଶ୍ୱର ମହାନଗର ନିଗମ ସ୍ମାର୍ଟ ସିଟିରେ ପରିଣତ ହୋଇଛି ତାଙ୍କର ଅବଦାନ ଯୋଗୁଁ ହୋଇଛି। ଭୁବନେଶ୍ୱର ମହାନଗର ନିଗମରେ ବହୁତ କିଛି କାମ ହୋଇଛି, ରୋଡ଼ ଠାରୁ ଆରମ୍ଭ କରି ଡ୍ୟାମ୍ ଠାରୁ ଆରମ୍ଭ କରି ଲାଇଟ୍ ଠାରୁ ଆରମ୍ଭ କରି ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି। ଲିଙ୍ଗରାଜ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆକର୍ଷଣ କାମ ହୋଇଛି ତାକୁ ଆମେ କେହି ବି ବୁଲିପାରିବେନି। ଲୋକମାନଙ୍କର ବିଶ୍ୱାସ ଅଛି, ବିଭିନ୍ନ ଯୋଜନା ମାଧ୍ୟମରେ ହେଉ ଆଉ କିଛି କାମ, ଲୋକମାନଙ୍କର ବସ୍ତି ଗୁଡ଼ାକ ଆମେ ଆଉ ବସ୍ତି କହୁନୁ, ବିଜୁ ଆଦର୍ଶ କଲୋନୀ ହୋଇଯାଇଛି, ଲୋକମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ସେମାନେ ମିଶିବାର ସୁବିଧା ପାଇଛନ୍ତି। ସେଠି ଆଲୋକଠାରୁ ଆରମ୍ଭ କରି ବସ୍ତି ଲୋକଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ବିଜୁ ଜନତା ଦଳରେ, ଯେଉଁମାନେ କାମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ସଂକୋଚନରେ ମୋହର ମାରି ସମସ୍ତେ ଜୟଯୁକ୍ତ କରିବେ। ଗୋଟିଏ କଥା ହେଲା, 2008 ଆଜି ଯାଏଁକେ ଯେତେ ଗୋଟି କମ୍ପ୍ଲେନ୍ ଆସିଛି ମୋ ପାଖକୁ, ଯେତେ ଗୋଟି ଅଭିଯୋଗ ଲୋକଙ୍କର ଆସିଛି, ଆଜିକା ତାରିଖରେ କୌଣସି ଗୋଟେ ଅଭିଯୋଗ ମୋ ପାଖରେ ପେଣ୍ଡିଂ ନାହିଁ। ଛୋଟ ହଉ ବଡ଼ ହଉ, ସମସ୍ତ ଅଭିଯୋଗକୁ ମୁଁ ତୁରନ୍ତ ଆଟେଣ୍ଡ କରିଛି ଏବଂ ତାକୁ ସମାଧାନ କରିଛି। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତଙ୍କ କାର୍ଯ୍ୟ ମଧ୍ୟ ସମାଧାନ ହେଉଛି। ମୁଁ ଆଶା କରୁଛି ଟୋଟାଲ୍ ପୁଲିଂର 95% ଭୋଟ୍ ବିଜୁ ଜନତା ଦଳ ଏଇ ୱାର୍ଡ଼ରେ ହାସଲ କରିବ। 95% ଆଜ୍ଞା ଆଜ୍ଞା, ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ମୁଁ ଅହିଂସାରେ ଲଢୁଛି ବସ୍ତିବାସିନ୍ଦାମାନଙ୍କ ପାଇଁ, କି ମୁଁ କିଛି ବି କରିବାକୁ ଚାହୁଁଛି, ସୁରକ୍ଷା ଦେବି ତାଙ୍କୁ ଆଗ। ଆଚ୍ଛା, ସେମାନଙ୍କ ପାଇଁ ଲାଇଟ୍ର ବ୍ୟବସ୍ଥା ହେବ, ଘର ଘରେ ପାଣିର ବ୍ୟବସ୍ଥା ହେଇଛି, ମୋଦି ସରକାରଙ୍କର ସବୁ ପ୍ରକାର ଜିନିଷ ଆମେ ବ୍ୟବସ୍ଥା କରିଛୁ,
କିନ୍ତୁ ସେମାନେ ଚାହୁଁଛନ୍ତି କେନ୍ଦ୍ର ସବୁ ଦଉଛି କିନ୍ତୁ ରାଜ୍ୟ ନାଁ ନଉଛି ଆମେ ଦଉଛୁ ଆମେ କରୁଛୁ ତାକୁ ଘରେ ଘରେ ପହଞ୍ଚେଇବି ମୁଁ ଘରେ ଘରେ ସେଇ ବାର୍ତ୍ତାଟା ପହଞ୍ଚେଇବି।